ତମେ କେଇ ଜଣ କ'ଣ ଭାଗ ନେଇଛ, କ'ଣ ତମ ପ୍ରକଳ୍ପ, କ'ଣ କୁହ ନା କ'ଣ? ତମ ପ୍ରକଳ୍ପର ନାଁ କ'ଣ? ତାପରେ କପିଳେଶ୍ୱର ମଡ୍ୟୁଲ ଆଉ ଲ୍ୟାଣ୍ଡିଂ ମଡ୍ୟୁଲ ଦୁଇଟି ଅଲଗା ହେବେ। ଅଲଗା ହୋଇସାରିଲା ପରେ ଲ୍ୟାଣ୍ଡିଂ ମଡ୍ୟୁଲଟି ତା'ର କୋଡ଼ିନେଟର ହିସାବରେ ସେ ତା'ର ଲ୍ୟାଣ୍ଡିଂ ପାଇଁ ଯିବ। କୋଡ଼ିନେଟର ହେଉଛି 6969 7672 1 South 3 4 8 9। ଆଉ ପାର୍ଟନର ତମେ କ'ଣ କହିବ? ସମ୍ୟକ ଏଇଟା କ'ଣ ପୃଥିବୀ? ଏଇଟା ଚନ୍ଦ୍ର। ଆଉ ଏଇଟା ଚନ୍ଦ୍ରଯାନ? ଆଜ୍ଞା। ଆଉ ଚନ୍ଦ୍ରରେ ପହଞ୍ଚିଲେ ଚନ୍ଦ୍ର ତ ଆବଡ଼ା ଖାବଡ଼ା, ତମର କ'ଣ ଏମିତି ସିଧା ହେଇଯାଇଛି? ଆଉ ତମ ନାଁ କ'ଣ, ତମେ କେଇ ଜଣ, କ'ଣ କରୁଛ? ନମସ୍କାର, ମୋ ନାମ ଝିଅପାର୍ଶ୍ୱର କାମ ହେଉଛି ରୁଚି ରହିଥିବା ଛୋଟ ଛୋଟ ସ୍ଥାନମାନଙ୍କରେ ରୁଚି ରହିଥିବା ଶତ୍ରୁମାନଙ୍କୁ ମାରିବା। ଶତ୍ରୁମାନଙ୍କୁ ଯୁଦ୍ଧ ସମୟରେ ଏହା ସାହାଯ୍ୟ ଛୋଟମାନଙ୍କୁ ମାରିଥାଏ। ଯୁଦ୍ଧ ସମୟରେ 100 ଜଣ ଯବାନଙ୍କ ମଧ୍ୟରୁ 10ରୁ 18 ଜଣ ଆଉ ତମେ କ'ଣ କୁହ? ନମସ୍କାର, ମୋ ନାଁ ଚନ୍ଦନ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ଆପଣ ଜାଣିଥିବେ ଯେ ଯୁଦ୍ଧ ସମୟରେ ଯବାନମାନଙ୍କ ମଧ୍ୟରେ କାରଣ ଯବାନମାନଙ୍କ ମଧ୍ୟରେ ଠିକ୍ ସମୟରେ ଏଇ ଗନ୍ ପହଞ୍ଚିବା ପାଇଁ ଠିକ୍ ସମୟରେ ଲାଇଟ୍ ପହଞ୍ଚିପାରୁନି, ସେଥିପାଇଁ ଯବାନ ଯୁଦ୍ଧ ହେଉଛି। ଆମର ସହଯୋଗ ସହାୟତା କରେ ଚନ୍ଦ୍ର।
ସରିଲା।